ଜୟ ଜଗନ୍ନାଥ। ନମସ୍କାର। ମୁଁ ନିରୁପମା ପୂଜା ପଣ୍ଡା ଆଜି ଆପଣମାନଙ୍କ ପାଖରେ ଏକ ଅନୁଚିନ୍ତା ନେଇ ଉପସ୍ଥିତ ହେଲି। ଆଜିର ଶୀର୍ଷକ ସମ୍ବନ୍ଧ। କେବେ ବି ସମ୍ବନ୍ଧରେ ପରଖିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେଉଁଠି ପରଖିବା ଆରମ୍ଭ କରିବେ, ସେଠି ସମ୍ବନ୍ଧ ବେଶୀ ଦିନ ତିଷ୍ଠି ରୁହେ ନାହିଁ, ବିଗାଡ଼ିବାକୁ ଲାଗେ। ଯେପରି ଆଇନା ସାମ୍ନାରେ ଆପଣ ବହୁତ ସମୟ ଠିଆ ହେଲେ ଆଇନା ବି ଆପଣଙ୍କର ଚେହେରା ବଦଳାଇବାକୁ ଲାଗେ। ସବୁବେଳେ ନିଜର ସମାସ୍କନ୍ଧ ସହିତ ମିଳାମିଶା କରିବା ପାଇଁ ଚେଷ୍ଟା କରନ୍ତୁ। ନିଜଠୁ ଉଚ୍ଚ ଲୋକଙ୍କ ସହିତ ମିଳାମିଶାରେ ଦୂରତା ବଜାୟ ରଖନ୍ତୁ, କାରଣ ସମୁଦ୍ର ସହିତ ଯଦି ଗାଡ଼ିଆ ମିଶିଯାଏ, ସେଠି ଗାଡ଼ିଆର କୌଣସି ସତ୍ତା ରୁହେ ନାହିଁ। ତେଣୁ ମୋର କହିବା କଥା ଯେ ପ୍ରତ୍ୟେକ ସ୍ଥାନର ସମ୍ମାନ ଅଛି। ତେଣୁ ଆପଣ ପ୍ରଥମେ ଆପଣ ନିଜକୁ ଚିହ୍ନନ୍ତୁ, ଆପଣ ନିଜର ବ୍ୟକ୍ତିତ୍ୱକୁ ବଜାୟ ରଖନ୍ତୁ, ଆପଣ ସମ୍ମାନକୁ ବଜାୟ ରଖନ୍ତୁ। ଯଦି ଆପଣ ନିଜକୁ ସମ୍ମାନ ଦେଇ ବଞ୍ଚିବାକୁ ଚେଷ୍ଟା କରିବେ, ତାହେଲେ ଏଇ ସମାଜରେ ଆପଣଙ୍କୁ ବଞ୍ଚିବା ପାଇଁ ସହଜ ହେଇଯିବ। ଧନ୍ୟବାଦ।